ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ବା ମୟୂରଭଞ୍ଜ ଜିଲ୍ଲାରେ ଏଠି ଯେଉଁ ଆମେ ଛଅ ଛଅ ବିଧାୟକ ଏବଂ ମୁଁ ମୟୂରଭଞ୍ଜ ଜିଲ୍ଲାର ସାଂସଦ ତଥା ପ୍ରତାପ ନନା ବାଲେଶ୍ୱରର ସାଂସଦ, ଏମିତି ଦୁଇ ସାଂସଦ ଏବଂ ଜିଲ୍ଲାର ଛଅ ଛଅ ବିଧାୟକ ଯାହା ଯାହା ଆମେ କାମ କରୁଛୁ ମୟୂରଭଞ୍ଜର ଡେଭଲପମେଣ୍ଟ ପାଇଁ, ଆମେ ଯଦି କହିବା ଏୟାରପୋର୍ଟରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଭାରତ ସରକାରଙ୍କର ଯୋଜନା ମାଧ୍ୟମରେ ଏବଂ ଭାରତ ସରକାରଙ୍କର ସହଯୋଗରେ ପ୍ରତ୍ୟେକ ବର୍ଷ ଆମେ ରିପୋର୍ଟ କାର୍ଡ଼ ଦେଉଛୁ, ପ୍ରତ୍ୟେକ ବର୍ଷ କ'ଣ କ'ଣ କରୁଛୁ ରିପୋର୍ଟ କାର୍ଡ଼ ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା କେମିତି ପହଞ୍ଚିବ। କିନ୍ତୁ ଏଥର ଯେହେତୁ ଆମ ପାଖରେ ଆଉ ସମୟ ନାହିଁ, ଅର୍ଥାତ୍ ନିର୍ବାଚନକୁ ଆଉ ମାତ୍ର ଦୁଇ ମାସ ଅଛି, ତେଣୁ ଲୋକଙ୍କ ପାଖରେ ସେ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ରିପୋର୍ଟ କାର୍ଡ଼ ଅପେକ୍ଷା ଡିଜିଟାଲ ଯେଉଁ ବ୍ୟବସ୍ଥାରେ ଅର୍ଥାତ୍ LED ଗାଡ଼ି ମାଧ୍ୟମରେ ପ୍ରଚାର କରିକିରି ଲୋକଙ୍କ ପାଖରେ ଆମେ କ'ଣ କ'ଣ କରିଛୁ ତାର ସ୍ପଷ୍ଟତା ରଖିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଆମେ ଯଦି କହିବା ଅନେକ କାମ ତ ଏମିତି ହେଇଛି, 40 ପାଖାପାଖି ବିନ୍ଦୁ ଅଛି, ଏୟାରପୋର୍ଟଠୁ ଆରମ୍ଭ କରିକି ଯେଉଁ କଥା ମୁଁ କହିଲି ପିଇବା ପାଣି ପର୍ଯ୍ୟନ୍ତ, କିନ୍ତୁ ଆମେ ତାକୁ ଲିଫ୍ଲେଟ୍ ମାଧ୍ୟମରେ ମଧ୍ୟ ପ୍ରକାଶ କରୁଛୁ। କିନ୍ତୁ ପ୍ରମୁଖ 12 ବିନ୍ଦୁ ଯେଉଁଟାକି ଏୟାରପୋର୍ଟ, ରେଲୱେ, ନ୍ୟାସନାଲ୍ ହାଇୱେ, ଏଜୁକେସନ୍ ଆଉ ବୋଥ୍ ଟ୍ରାଇବାଲ୍ ଏଜୁକେସନ୍, ଏମିତି 12 ସେକ୍ଟରରେ କ'ଣ କ'ଣ ପ୍ରମୁଖ କାମ ହୋଇଛି ସେସବୁ ବିଷୟକୁ ଆମେ ଏଠି LED ଗାଡ଼ି ମାଧ୍ୟମରେ ଲୋକଙ୍କ ପାଖରେ ଯାଇକରି ସେ ବାର୍ତ୍ତାକୁ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହେଉଛି। ଇଏ ନିର୍ବାଚନ ସରିଲା ପର୍ଯ୍ୟନ୍ତ ଅର୍ଥାତ୍ ତାର ଯେଉଁ ସମୟ ଅଛି ସେ ସମୟ ପର୍ଯ୍ୟନ୍ତ ଆମେ ୟାକୁ ଉଭୟ ଜିଲ୍ଲାରେ ବୁଲେଇବୁ ଏବଂ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚିକରି ଲୋକଙ୍କ ପାଖରେ ମୟୂରଭଞ୍ଜର ବିକାଶ କ'ଣ ହେଉଛି, ଭାରତବର୍ଷର ତ ବିକାଶ ହେଉଛି, ସେ ଭିତରେ ମୟୂରଭଞ୍ଜର କ'ଣ ବିକାଶ ହେଉଛି ସେ କଥାକୁ ସ୍ପଷ୍ଟ ଭାବରେ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଯେଉଁ ଶୁଭାରମ୍ଭ। ଏହି ଅବସରରେ ମୁଁ ଆଗ୍ରହ ରଖିବି ଆପଣମାନଙ୍କର ଜରିଆରେ ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚୁ, ଏବଂ ଅପରପକ୍ଷରେ ଆମେ କରୁଥିବା ଅର୍ଥାତ୍ ଭାରତ ସରକାରଙ୍କର ଯୋଜନାରେ ଆମର ପ୍ରଚେଷ୍ଟାରେ ଏଠି କାମ ହେଉଥିବା ଜିନିଷକୁ ରାଜ୍ୟ ସରକାରର ଅଧିକାରୀମାନେ ବିଶେଷ କରି BK ପାଣ୍ଡିଆନ ଯେଉଁପରି ଭାବରେ 420 କଥା କହିକରି ଲୋକକୁ ଭ୍ରମିତ କରୁଛି ଏବଂ ଆମକୁ ସହଯୋଗ କରୁନି ମୟୂରଭଞ୍ଜର ବିକାଶରେ, ଆଜି ଯେମିତି ଏୟାରପୋର୍ଟର କଥା ଆଜି ବହୁତ କାମ ହୋଇପାରିଥାନ୍ତା, ଟୁରିଜମର କଥା ବହୁତ ହୋଇପାରିଥାନ୍ତା, କିନ୍ତୁ ସେମାନେ ଜାଣିଶୁଣିକରି କାଳେ ଭାରତୀୟ ଜନତା ପାର୍ଟି ତାର ଲାଭ ଉଠାଇଦେବ, ଲୋକଙ୍କର ଅତି ନିକଟତର ହୋଇଯିବ, ସେଇଥିପାଇଁ ସେମାନେ ଆମକୁ ଯେଉଁ ଅସହଯୋଗ କରୁଛନ୍ତି ଏ କଥା ମଧ୍ୟ ଲୋକ ଜାଣିବା ଦରକାର। ଏବଂ ସ୍ପଷ୍ଟତା ଭାବରେ କେଉଁଦିନ ଆମେ କାହାକୁ ଭେଟ କଲୁ, ଫିଲ୍ଡରେ କ'ଣ କଲୁ, ଏ କଥାକୁ ଚିତ୍ର ମାଧ୍ୟମରେ ମଧ୍ୟ ତାକୁ ଦେଖାଉଛୁ, ତେଣୁ ଲୋକ ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ ଜାଣିପାରିବେ। ବାସ୍ତବରେ ସ୍ୱାଧୀନତାର 75 ଭିତରେ ଅନେକ ସରକାର ଦେଶରେ ଥିଲେ, ଅନେକ ସାଂସଦ ମଧ୍ୟ ମୟୂରଭଞ୍ଜରେ ଥିଲେ, କିନ୍ତୁ ଆଜି ମୋଦିଜୀଙ୍କର ଆଶୀର୍ବାଦ କାରଣରୁ ଯେଉଁପରି ଭାବରେ ଆଜି ମୟୂରଭଞ୍ଜ ଆମେ କହିପାରିବା ଯେଉଁ ବିକାଶ ପଥେ ମୟୂରଭଞ୍ଜ, ସବୁ କ୍ଷେତ୍ରରେ ପଇସାର ଅଭାବ ନାହିଁ, ମୋଦିଜୀଙ୍କର ଆଶୀର୍ବାଦ କାରଣରୁ ଏ କାମ ଆଗେଇ ଚାଲିଛି। ତେଣୁ ପୁନର୍ବାର ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ, ଆଉ ମୁଁ ଆଶା କରିବି ଏ କଥାକୁ ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଧନ୍ୟବାଦ। ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହୁଛି ପାରାଲେଲି ବର୍ତ୍ତମାନ 2 କାମ ହେବ। ବମ୍ବେ ଛକରୁ ସିଙ୍ଗଡ଼ା ପର୍ଯ୍ୟନ୍ତ ଯେତେ ପେଣ୍ଡିଂ କାମ ଥିଲା ତାର ଟେଣ୍ଡରିଂ ହୋଇକି ଆୱାର୍ଡ଼ ହୋଇଯାଇଛି। 27-28 ତାରିଖ ଦିନ ତାର ଭୂମିପୂଜନ ହୋଇକରି ତୁରନ୍ତ କାମ ଆରମ୍ଭ ହେବ, ଏବଂ ବାଙ୍ଗ୍ରିପୁଷି ଘାଟରେ ଯେଉଁ ବ୍ଲାଷ୍ଟିଂ ସମସ୍ୟା ଥିଲା ତାକୁ ମଧ୍ୟ ଆମେ ଗୋଟେ ପ୍ରକାର ଅନୁମତି କରାଇଛୁ। ପାରାଲେଲି ଯେଉଁ ପ୍ରଶସ୍ତିକରଣ କଥା ହେଉଛି, ଭାରତ ସରକାର Stage 1 କ୍ଲିୟରାନ୍ସ ଅଲରେଡ଼ି ଦେଇଛନ୍ତି, ଏବଂ ତାର ବାବଦରେ ରାଜ୍ୟ ସରକାର ଯେଉଁ ଦେବା କଥା, ମାନେ ରାଜ୍ୟ ସରକାରକୁ କ୍ୟାମ୍ପା 4 କୋଟି ଜମା ହୋଇସାରିଛି। ରାଜ୍ୟ ସରକାରଙ୍କର Stage 2 କ୍ଲିୟରାନ୍ସ ହୋଇଗଲେ ସେ ତାର DPR ପାରାଲେଲି ଚାଲିଛି, ଟେଣ୍ଡରିଂ ହୋଇକି କାମ ହେବ। ଆମେ ଆଶା ରଖିଛୁ ଏ କାମ ଚାଲିଥିଲା ବେଳେ, ସରି ଆସୁଥିଲା ବେଳେ ସେ କାମ ମଧ୍ୟ ୱାଇଡ଼ନିଂ କାମଟା
से आरंभ हो जो दुर्घटना कथा कहते आम पारालेली गोटे कामटा भी करूँ आर डी रोड जोटा विषय पर जका देकर से कम कोजे वार्ड सेक्रेटरी कथा है कि पीडब्ल्यू स्टैंडर्डर काम आम आरंभ करे कि राज्य सरकार टी स्लो चल कारण से पारुनी तेणु मोटामोटी भाव जब बैपास् देकर गाड़ी गला एपटे कम चली बेले आउ जदि पुलिस को जो आम कही दायित्व दे पेट्रोलिंग करादी करते एक्सीडेट आ बहुत किसी हेबना एवं कम सुरखुरी हो। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।